ଆଉଛେ ଖାନା ପଳେଇ ଆଉଛେନ୍ କେ ହେନୁ ଏଟା ଗୋରାରେ ହୁଅନ୍ତୁ ବା ନବୀନ ସରକାର ହୁଅନ୍ତୁ ସେ କ'ଣ ସରକାର ଆମ ଦାବି କାହିଁ ପୂରଣ କରୁନାହାନ୍ତି ଆମେ ଡ୍ରାଇଭର ଆପଣ ବି ଆମ ଭଳିଆ ସଭାରେ ଆପଣ ବସିକି ଯାଉଛନ୍ତି ପାର୍ଲାମେଣ୍ଟ କିନ୍ତୁ ଆପଣ ଆମକୁ କାହିଁକି ଏତେ ନିଚ ଭାବୁଛନ୍ତି ବାଟରେ ଡକାୟତ କରୁଛନ୍ତି ବାଟରେ ଦୁର୍ନୀତି କରୁଛନ୍ତି ବହୁତ ଆମକୁ ନିଚ କ୍ଷେତ୍ରରେ ଦେଖୁଛନ୍ତି କିନ୍ତୁ ପ୍ରଭୁ ଜଗନ୍ନାଥ ଭାରତର ବିଶ୍ୱର ବଡ଼ ଠାକୁର ଜୟ ଜଗନ୍ନାଥ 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 ନବୀନ ପଟ୍ଟନାୟକ ଇଏ ସବୁ ଦେଖନ୍ତୁ ସେ ଜାଣନ୍ତୁ ଆମ ମୂଲ୍ୟର ଉତ୍ତର ଦିଅନ୍ତୁ ଆମ ପରିଶ୍ରମର ଉତ୍ତର ଦିଅନ୍ତୁ ଆମେ ଆମ ହକ୍ ଦେଉ ଆମେ କାହାକୁ ଲୋକସାନ୍ୟ ପହଞ୍ଚାଉନୁ କାହାକୁ ଆମେ ଆମ ଦାବି ପୂରଣ ଆମେ ମାଗୁନୁ ଆମକୁ କୋଟି କୋଟି ଟଙ୍କା ଦିଅ କିଛି ଦେବାର ନାହିଁ ଆମ ସୁରକ୍ଷା ଆମକୁ ଦିଅନ୍ତୁ ରାସ୍ତାରେ ଆମେ କେମିତି ଯାଉଛୁ ଆମ ପ୍ରୋଟେକ୍ସନ୍ ମିଳୁ ଆମର ବି ପରିବାର ଅଛି ଆପଣଙ୍କର ବି ପରିବାର ଅଛି ସାରା ଭାରତ ବର୍ଷର ସମସ୍ତଙ୍କର ପରିବାର ଅଛି କିନ୍ତୁ ଆମକୁ ଏତିକି ନିବେଦନ ଆଉ ଭାରତର ପ୍ରଧାନମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀକି ମୋର ଏତିକି ଅପିଲ ଆମ ଡ୍ରାଇଭର ଭାଇମାନଙ୍କୁ ଭାରତବର୍ଷ ଯେତେ ଯେତେ ଡ୍ରାଇଭର ଭାଇମାନେ ଅଛନ୍ତି ସମସ୍ତଙ୍କୁ ପ୍ରୋଟେକ୍ସନ୍ ଦିଅନ୍ତୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଭାରତ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହେଇଯାଇଛି ତ